ଅନେକ ବର୍ଷ ପରେ ମୁଁ ଆସିଛି ୱାସିଂଟନ ରାଜ୍ୟର ସିଆଟଲ ନଗରୀକୁ। ମୋର ଉବର ଡ୍ରାଇଭର ଜଣେ ଭାରତୀୟ। ସେ ଅନର୍ଗଳ କଥା ହେଉଥାଏ। ଆଇଟି ବୁମ୍ ହେଇ ଏଠି କେମିତି ସବୁ ମହଙ୍ଗା ହେଇଗଲାଣି, ସବୁଠି ଭିଡ଼ ହେଇଗଲାଣି, ସେ ବିଷୟରେ କହୁଥାଏ। ଖରା ପାଗ ହେଲେ ଏ ଅଞ୍ଚଳ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଚତୁର୍ଦିଗ ସବୁଜମୟ। ସେଥିପାଇଁ ତ ୱାସିଂଟନକୁ ଏଭରଗ୍ରୀନ୍ ଷ୍ଟେଟ୍ କୁହାଯାଏ। ଦୂର ଦିଗ୍ବଳୟର ଛାତି ଚିରି ଉଙ୍କି ମାରି ଦେଖୁଥିବା ମାଉଣ୍ଟ ରେନିୟର ଅତ୍ୟନ୍ତ ମନୋରମ ଦେଖାଯାଉଥାଏ। ବୋଇଂ ଫିଲ୍ଡରେ ଛିଡ଼ା ହେଇଥିବା ଉଡ଼ାଜାହାଜ ଗୁଡ଼ା ଖେଳନାମାନେ ସଜା ହେଲା ଭଳି ଦେଖାଯାଉଥାନ୍ତି। ନଗରୀ ଭିତରେ ପହଞ୍ଚୁ ପହଞ୍ଚୁ ମୋତେ ଲାଗିଲା ଏଠାରର ନବଶ୍ଚୁମ୍ବୀ ଅଟ୍ଟାଳିକାମାନେ, ବେସବଲ ଷ୍ଟାଡିୟମ, ସ୍ପେସ୍ ନିଡିଲ୍ ସମସ୍ତେ ମୋ ପୁରୁଣା ନଗରୀକୁ ସ୍ୱାଗତ କରୁଛନ୍ତି। ମୋର ନଜର ପଡ଼ିଲା ଗୃହହୀନ ଲୋକମାନଙ୍କ ତମ୍ବୁଗୁଡ଼ାକ ଉପରେ। ସତେ ଯେମିତି ଗୋଟାଏ ବସ୍ତି ବସିଯାଇଛି। ଡ୍ରାଇଭରକୁ ପଚାରିଲି, लगता है यहाँ बहुत होमलेस हो गए हैं। पूछो मत साहब, ये होमलेस नहीं, सब गंजड़ी, शराबी, ड्रग एडिक्ट से पूरा डाउनटाउन भर गया है। गृहहीन ଲୋକଙ୍କ କଥା ହେଉ ମୋର ମନେ ପଡ଼ିଲା ପ୍ରାୟ 15 ବର୍ଷ ତଳର କଥା। ସେତେବେଳେ ଆମେରିକାକୁ ମୁଁ ନୂଆ କରି ଆସିଥାଏ। ସିଆଟଲ ଥିଲା ମୋର କର୍ମଭୂମି। ମୁଁ କାର୍ ଚଳାଇବା ଶିଖିନଥାଏ। ବସ୍ରେ ଯିବା ଆସିବା କରେ। ଦିନେ ମୁଁ ଅଫିସ୍ ନିକଟରେ ଥିବା ବସ୍ ଷ୍ଟପ୍ ସାମ୍ନାରେ ଜଣେ ଭିକାରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଯାଇଥିଲି। ଏତେ ପ୍ରାଚୁର୍ଯ୍ୟ ଭରା ଦେଶରେ ବି ଭିକାରୀ ଅଛନ୍ତି। ସେ ଭିକାରୀ ଜଣକ ପ୍ରାୟ 6 ଫୁଟ ଡେଙ୍ଗା, ଗୋରା ତକ୍ ତକ୍ ରଙ୍ଗ। ଖରାରେ ତା ମୁହଁ ଲାଲ ପଡ଼ିଯାଇଛି। ତା ଶରୀରର ବାମ ପଟରେ ସେ ଟିକେ ପଙ୍ଗୁ ଜଣାପଡ଼ୁଥାଏ। ତାର ବୟସ ପ୍ରାୟ 50-55 ହେବ ବୋଧହୁଏ। ହାତରେ ଗୋଟେ କାର୍ଡ଼ବୋର୍ଡ଼ ଧରିଥାଏ। ସେଥିରେ ଲେଖା ହେଇଥାଏ, ହୋମଲେସ୍ ଭେଟ୍ ପ୍ଲିଜ୍ ହେଲ୍ପ। 550 ନମ୍ବର ବସ୍ ଭିତରକୁ ପଶି ସିଟ୍ରେ ବସୁ ବସୁ ପାଖରେ ଥିବା ଭାରତୀୟ ଭଦ୍ର ବ୍ୟକ୍ତିଙ୍କୁ କହିଲି, ଇସ୍ ଦେଶ ମେ ବି ଭିକାରୀ, କିତନା ଦୁଃଖ କି ବାତ है। ଭଦ୍ର ବ୍ୟକ୍ତି ଜଣକ ଟିକେ ବିରକ୍ତ ହୋଇ ଉତ୍ତର ଦେଲେ, ଭିକାରୀ नहीं, कामचोर, ड्रग एडिक्ट, बच के रहना इन लोगों से। ସେତେବେଳେ କାଁ ଭାଁ ଜଣେ କି ଦି ଜଣ ଗୃହହୀନ ଦେଖାଯାଉଥିଲେ ସିଆଟଲରେ। କିଛି ଦିନ ପରେ ପ୍ରଥମ ଥର ତା ସହ କଥା ହେଇଥିଲି। ସେଦିନ ମୋ ଅଫିସରୁ ଫେରିବା ଟିକେ ବିଳମ୍ବ ହୋଇଯାଇଥାଏ। ତରତର ହୋଇ ଅଫିସରୁ ବାହାରି ବସ୍ ଷ୍ଟପ୍ରେ ପହଞ୍ଚିବା ବେଳକୁ ଦେଖିଲି ସେ ବେଞ୍ଚରେ ବସିଥାଏ। ଆଉ କେହି ନଥାନ୍ତି ସେଠି। ପୁରାପୁରି ନିଛାଟିଆ, ପୁଣି ଅନ୍ଧାର। ଟିକେ ଝିପିଝିପି ବର୍ଷା ହେଉଥାଏ। ମନରେ ମୋର ଟିକେ ଭୟ, ସେ କିଛି କରିବନି ତ। କ'ଣ କରିବି ଭାବୁଛି। କହିଲା, ମାଇ ଇଣ୍ଡିଆନ୍ ଫ୍ରେଣ୍ଡ, 550 ଜଷ୍ଟ ଲେଫ୍ଟ, ନେକ୍ସଟ ୱାନ୍ ୱିଲ୍ କମ୍ ଇନ୍ 30 ମିନିଟ୍ସ। ତାହେଲେ ସେ ଜାଣିଛି ମୁଁ କେଉଁ ବସ୍ରେ ଯିବା ଆସିବା କରେ। ମୁଁ ତାକୁ ଧନ୍ୟବାଦ ଦେବା ପୂର୍ବରୁ ସେ ମୋତେ କହିଲା, I am Michael, an Iraq vet. Can you spare few dollars for the hungry vet? ମନେ ମନେ ଭାବିଲି, ଯଦି କିଛି ନଗଦ ଡଲାର ଦେବି ସେ ତାକୁ ଡ୍ରଗ୍ସରେ ଖର୍ଚ୍ଚ କରିଦେବ। ମନରେ ପୁଣି ମୋର ଆଶଙ୍କା, ମୁଁ ଯଦି ୱାଲେଟ୍ ବାହାର କରେ ଛଡ଼ାଇ ନେଇ ପଳେଇ ଯିବନି ତ। ସେଦିନ ବୁଧବାର ଥାଏ। ମୁଁ ସେତେବେଳେ ବୁଧବାର ଉପବାସ ରଖୁଥିଲି। ଆଉ ସେଦିନର ଖର୍ଚ୍ଚ ସଞ୍ଚୟ କରି ଦାନ କରୁଥିଲି। ତାକୁ ମନା କରିବାକୁ, ପୁଣି ମିଛ କହିବାକୁ ମୋର ବିବେକ ଧିକ୍କାର କରୁଥାଏ। ମୁଁ ତାକୁ କହିଲି, ମୋ ପାଖରେ କ୍ୟାସ୍ ନାହିଁ। ତା ପାଇଁ ମ୍ୟାକଡୋନାଲ୍ଡସରୁ ଗୋଟେ ବର୍ଗର କିଣି ଆଣିଦେଇ ପାରିବି। ମୋ କଥା ଶୁଣି ସେ ରାଜି ହେଇଗଲା। ମୁଁ ଭେଜିଟେରିଆନ୍ ହୋଇଥିବାରୁ କେବେ ବି ମ୍ୟାକଡୋନାଲ୍ଡସକୁ ଯାଇନଥାଏ। ପ୍ରଥମ ଥର ପାଇଁ ପଶିଲି ମ୍ୟାକଡୋନାଲ୍ଡସକୁ। ତା ପାଇଁ ଚିକେନ ବର୍ଗର ମିଲ୍ଟାଏ କିଣି ଆଣି ତାକୁ ଦେଲି। ତାକୁ ଦେଖି କହିଲା, ଆଇ ଡୋଣ୍ଟ ଲାଇକ୍ ଚିକେନ, ହ୍ୟାମବର୍ଗର ଅର୍ ବିଫ୍ ଉଡ୍ ହ୍ୟାଭ୍ ବିନ୍ ବେଟର, ବଟ୍ ଡୋଣ୍ଟ ୱରି, ଆଇ ୱିଲ୍ ଇଟ୍ ଦିସ୍
My Hindu friend, I know you won't touch those. ସେତେବେଳେ 550 ନମ୍ବର ବସ୍ ଆସି ପହଞ୍ଚିଲା. Your boss. God bless you and your family. ବସ୍ରେ ଚଢ଼ୁ ଚଢ଼ୁ କହିଲି, ବାଏ ମାଇକେଲ, see you. ସେଦିନରୁ ସତେ ଯେମିତି ମାଇକେଲ ସହ ମୋର ବନ୍ଧୁତା ହେଇଗଲା. ମୁଁ ସବୁ ବୁଧବାର ତା ପାଇଁ ଚିକେନ ବର୍ଗରଟାଏ ନେଇ ଆସେ. ସେ ତା ବିଷୟରେ ମୋତେ କୁହେ. ସେ US ଆର୍ମିରେ ସୈନିକ ଭାବରେ କାମ କରୁଥିଲା. ଇରାକ ଯୁଦ୍ଧରେ ସେ ଆହତ ହୋଇ ତାର ବାମ ପଟ ପ୍ରାୟ ଅଚଳ ହୋଇଯାଇଛି. ତାପରେ ସେ ଏଠି ଗୋଟେ ବ୍ୟାଙ୍କରେ ଅନେକ ବର୍ଷ କାମ କରିଛି. ତାର ଏକ ଖୁସି ପରିବାର ଥିଲା. ତାର ବ୍ୟାଙ୍କ ବନ୍ଦ ହେଇ ତାର ଚାକିରି ଚାଲିଗଲା. ସେଠୁ ଆରମ୍ଭ ହେଲା ତାର ଦୁଃଖମୟ ଜୀବନ. ତାଙ୍କ ଘର ଫୋରକ୍ଲୋଜର କରିବାକୁ ପଡ଼ିଲା. ସେ ଦେବାଳିଆ ହେଇଗଲା. ତାପରେ ସ୍ତ୍ରୀ ଛାଡ଼ପତ୍ର ନେଇ ତା ପିଲାକୁ ଧରି ଫ୍ଲୋରିଡା ଚାଲିଗଲା. ସେଦିନରୁ ଆରମ୍ଭ ହେଲା ତାର ଡିପ୍ରେସନ ବା ବିଷଣ୍ଣତା. ଚାକିରି ନଥିବାରୁ ସେ ଭଡ଼ା ଘର ଛାଡ଼ି ଗୃହହୀନ ହୋଇଗଲା. ଏ ଦେଶରେ ଏତେ ଶୀଘ୍ର ଘର ସଂସାର ଉଜୁଡ଼ିଯାଏ. ସେଦିନୁ ଏ ଦେଶର ଭିକାରୀ ଆଉ ଗୃହହୀନ ଲୋକମାନଙ୍କ ଉପରେ ମୋର ଧାରଣା ବଦଳିଗଲା. ସବୁ ଗୃହହୀନ ଲୋକେ ଡ୍ରଗ୍ ଏଡିକ୍ଟ ନୁହନ୍ତି. ଆଜିକାଲି ଆମେରିକାରେ ଘର ଭଡ଼ା ଆଉ ଘର ଦାମ ତ ଆକାଶ ଛୁଆଁ. ସିଆଟଲ, ସାନ ଫ୍ରାନ୍ସିସ୍କୋରେ ଆଜିକାଲି ଗୃହହୀନ ଲୋକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି. କେଉଁଠି ପଢ଼ିଥିଲି ଏ ଦେଶରେ ପ୍ରାୟ 10% ଅବସରପ୍ରାପ୍ତ ସୈନିକ, ମାନସିକ ରୋଗୀ, ଅନେକ ସେଥିରୁ ଗୃହହୀନ. କେତେ ଦୁଃଖର ବିଷୟ. ଦେଶ ପାଇଁ ଲଢ଼ନ୍ତି, ହେଲେ ସେହି ଦେଶ ତାର ଋଣ ସୁଝାଇବା ଦୂରେ ଥାଉ, ଥଇଥାନ ପାଇଁ ବି ଚିନ୍ତା କରେନି. ଏ ଦେଶର ଅନେକ ଶିକ୍ଷକ, ଚାକିରିଆ, ଦିନ ମଜୁରିଆ ଭଡ଼ା ଦେଇ ନ ପାରି ଗୃହହୀନ ହୋଇଯାଉଛନ୍ତି. ଏଇଟା ବି ସତ, ଗୃହହୀନ ଲୋକଙ୍କ ଭିତରେ ଅଧିକାଂଶ ମଦ୍ୟପ ଆଉ ଡ୍ରଗ୍ ଏଡିକ୍ଟ ଅଛନ୍ତି. ମାଇକେଲ ବି ଆଗରୁ ସେମାନଙ୍କ ବିଷୟରେ କହୁଥିଲା. ବସ୍ ଷ୍ଟପ୍ରେ ଦିନେ ଗୋଟାଏ ସିରିଞ୍ଜ ପଡ଼ିଥିବାର ଦେଖି ବିରକ୍ତ ହୋଇ ପାଟି କରିଥିଲା. These morons are throwing syringes everywhere. Be careful when you walk around. Whatever you tell my friend, everyone in the street has a very sad story. ଏ ଦେଶର ଭଙ୍ଗା ପରିବାର, ଏକାକୀ ପଣିଆ, ଡିପ୍ରେସନ ଲୋକଙ୍କୁ ପୁରାପୁରି ଭାଙ୍ଗି ଦେଇଥାଏ. ମୋର ବାହାଘର ପୂର୍ବରୁ ବି ମୁଁ ନିଜେ ଏକାକୀପଣର ଅବସାଦ ଅନୁଭବ କରିଛି. ଗଲା କେତେ ବର୍ଷ ହେବ ଆମେ ସିଆଟଲ ଛାଡ଼ି ସାନ ଫ୍ରାନ୍ସିସ୍କୋରେ ରହୁଛୁ. ଆଜି ଗୋଟେ ଅଫିସ୍ କାମ ପାଇଁ ଆସିଛି ସିଆଟଲକୁ. ଦିନଯାକ ଅଫିସ୍ କାର୍ଯ୍ୟରେ ବ୍ୟସ୍ତ ହୋଇଗଲି. ହୋଟେଲରେ ଚେକ୍ ଇନ୍ କଲା ପରେ ମ୍ୟାକଡୋନାଲ୍ଡସରୁ ଚିକେନ ବର୍ଗରଟାଏ କିଣି ମୋ ପୁରୁଣା ବସ୍ ଷ୍ଟପ୍ ପାଖରେ ପହଞ୍ଚିଲି. ଆଜି ବି ବୁଧବାର. ମାଇକେଲ ରୋଡ଼ ସେପଟେ ଠିଆ ହୋଇଥାଏ. ତା ହାତରେ ଗୋଟାଏ କାର୍ଡ଼ବୋର୍ଡ଼. ମୁଁ ତାକୁ ପାଟି କରି ଡାକିଲି, ମାଇକେଲ. ମୋତେ ବହୁତ ଦିନ ପରେ ଦେଖି ମାଇକେଲର ଆଖିରେ ଖୁସିର ବତି ଜଳି ଉଠିଲା ଯେମିତି. ସେ ରୋଡ଼ ସେପଟେ ୱାକ୍ ସାଇନ୍କୁ ଅପେକ୍ଷା କରୁ କରୁ କହିଲା, ହାଉ ଆର୍ ୟୁ ମାଇ ଫ୍ରେଣ୍ଡ. ୱାକ୍ ସାଇନ୍ ନ ହେଉଣୁ ସେ ରାସ୍ତାକୁ ଦୌଡ଼ି ଆସିଲା. ସେତେବେଳେ ନାଲି ସିଗ୍ନାଲ ପାରିକରି ଦ୍ରୁତ ଗତିରେ କାର୍ଟାଏ ଆସି ମାଇକେଲକୁ ଧକ୍କା ମାରି ତା ଉପରେ ଚଢ଼ିଗଲା. ଦେଖିଲି ମଝି ରାସ୍ତାରେ ପଡ଼ିଛି କ୍ଷତବିକ୍ଷତ ମାଇକେଲର ଶରୀର. ମୁଁ ତା ପାଖକୁ ଯିବାକୁ ବସିଛି. ସେଠି ବହୁତ ଲୋକଙ୍କର ଭିଡ଼ ଜମା ହୋଇଗଲା. ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଜଣକ 911କୁ ଫୋନ୍ କରିଥିବାରୁ ଚାହୁଁ ଚାହୁଁ କେତେ ଗୁଡ଼ାଏ ପୁଲିସ କାର୍ ଆଉ ଆମ୍ବୁଲାନ୍ସ ଆସି ପହଞ୍ଚିଗଲେ. ପୁଲିସ ଜଣେ ଲାଉଡ଼ ସ୍ପିକରରେ ଘୋଷଣା କରିବା ଆରମ୍ଭ କରିଦେଲେ, ପ୍ଲିଜ୍ କ୍ଲିୟର ଦିସ୍ ଏରିଆ. The roads will be closed for indefinite period for investigation of a fatal accident. ମୁଁ ବିଶ୍ୱାସ କରିପାରୁନଥାଏ. ମୋର ବନ୍ଧୁ ଗୃହହୀନ ମାଇକେଲ କ୍ଷଣକେ ଜୀବହୀନ ହୋଇ ପଡ଼ିଥାଏ. ମନେ ପଡ଼ିଲା
ମାଇକେଲର କଥା। ସମସ୍ତଙ୍କର ଗୋଟାଏ କରୁଣ କାହାଣୀ ଥାଏ। ମୋର ଆଖି ସାମ୍ନାରେ ମାଇକେଲର ଦୁଃଖଦ କାହାଣୀର ଅନ୍ତ ହୋଇଗଲା। ମୋତେ ଲାଗିଲା ତାର ଅକାଳ ମୃତ୍ୟୁ ପାଇଁ ମୁଁ ବି ଦାୟୀ। ଦୁର୍ଘଟଣାର ସାକ୍ଷୀ ହେବାକୁ, ମୋର ନାମକୁ ପଞ୍ଜୀକରଣ କରିବାକୁ ମୁଁ ସେଠି ଅପେକ୍ଷା କରିଥାଏ। ଆମ୍ବୁଲାନ୍ସ ଆଉ ପୁଲିସର ସାଇରନରେ କାନ ଆଉ ଦୁଃଖରେ ମୋର ଛାତି ଫାଟି ପଡ଼ୁଥାଏ। ସିଆଟଲରେ ସବୁଦିନ ପରି ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥାଏ। ସତେ ଯେମିତି ମାଇକେଲର ମୃତ୍ୟୁର ଶୋକରେ ପ୍ରକୃତି କାନ୍ଦୁଥାଏ। ମାଇକେଲର ଆତ୍ମାର ସଦ୍ଗତି ଆଉ ମୋ ଅଧୀର ମନର ଶାନ୍ତି ପାଇଁ ମନେ ମନେ ଗାୟତ୍ରୀ ମନ୍ତ୍ର